ଅସହାୟଙ୍କ ସାହା ହେଲେ କଟକ ସେବା ଫାଉଣ୍ଡେସନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଦୁଇଟି ଅସହାୟ ଭିନ୍ନକ୍ଷମ ଶିଶୁଙ୍କ ପରିବାରକୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରି ସହାୟତାର ହାତ ବଢ଼ାଇଛି ଏହି ସ୍ୱେଚ୍ଛାସେବୀ ସଂଗଠନ। ସୂଚନା ଅନୁଯାୟୀ, ବ୍ରହ୍ମଖଣା ଗାଁର ସୁରେନ୍ଦ୍ର ପାଣିଙ୍କ 10 ବର୍ଷର ପୁଅ କୃଷ୍ଣଚନ୍ଦ୍ର ପାଣି ଏବଂ ତ୍ରିଲୋଚନପୁର ଗ୍ରାମର ମିନତୀ ଭୋଇଙ୍କ 13 ବର୍ଷର ପୁଅ ଆଲୋକ ଭୋଇ ଶାରୀରିକ ଅକ୍ଷମତା ଯୋଗୁଁ ଦୀର୍ଘଦିନ ହେବ କଷ୍ଟ ପାଉଥିଲେ। ଆର୍ଥିକ ଅଭାବ କାରଣରୁ ସେମାନଙ୍କର ଉପଯୁକ୍ତ ଚିକିତ୍ସା ହୋଇପାରୁନଥିଲା। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଥମ ସମୟ ଆସିଛି ପରିବର୍ତ୍ତନର। ସଂଗଠନର ସଭାନେତ୍ରୀ ରଶ୍ମିତା ନାୟକ ଓ ସଭ୍ୟ ବିପିନ ମାଝୀ ଦୁଇ ପରିବାର ପାଖରେ ପହଞ୍ଚି କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଏହାପରେ କଟକ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ପପୁ ପାତ୍ର ଏହି ଦୁଃଖଦ ସ୍ଥିତି ବିଷୟରେ ଜାଣିବାକୁ ପାଇଥିଲେ। ସେ ନିଜ ସଂଗଠନର କର୍ମକର୍ତ୍ତାଙ୍କୁ ସାଥିରେ ଧରି ସୁରେନ୍ଦ୍ର ପାଣି ଓ ଅହଲ୍ୟା ଭୋଇଙ୍କ ଘରେ ପହଞ୍ଚିଥିଲେ। ସେଠାରେ ପରିବାରର ସ୍ଥିତି ଅନୁଧ୍ୟାନ କରିବା ସହ ଦୁଇ ଭିନ୍ନକ୍ଷମ ପୁଅ କୃଷ୍ଣ ଆଲୋକଙ୍କୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସମୟ ଆସିଛି ପରିବର୍ତ୍ତନ ସଂଗଠନର ସଭାପତି। ଦେଖନ୍ତୁ, ସେବା ଆଉ ସମବେଦନାଟା ସେଇଟା କାହାକୁ କହିଲେ ହୁଏନି, ସେଇଟା ତାଙ୍କ ମନରୁ ହବା ଦରକାର। ଆଉ ଯୋଉ ଆମର ରହିଲେ ପପୁ ଭାଇ, କଟକ ସେବା ଫାଉଣ୍ଡେସନର ଯିଏ ଚେୟାରମ୍ୟାନ ଅଛନ୍ତି, ତାଙ୍କ କାମଟା ମୁଁ ସୋସିଆଲ ମିଡିଆରେ ବହୁତ ଥର ଦେଖିଛି। ତାଙ୍କର ଯୋଉ କ୍ୟାନ୍ସର ୱାର୍ଡରେ ପ୍ରତ୍ୟେକ ସଣ୍ଡେରେ ଯୋଉ ଖାଇବାକୁ ଦିଅନ୍ତି, ତାଙ୍କର ଆଜୀବନ ଅନ୍ନଦାନ, ଅନ୍ନଦାତା ହିସାବରେ ସେ ଖାଇବାକୁ ଦଉଛନ୍ତି, ସେଇଟା ମତେ ବହୁତ ଭଲ ଲାଗେ। ଆଉ ବହୁତ ଫ୍ୟାମିଲିଙ୍କୁ ସେ ପୋଷ୍ୟ ପରିବାର ଭାବେ ଗ୍ରହଣ କରିଛନ୍ତି, ଯୋଉଟା ମତେ ବହୁତ ଭଲ ଲାଗିଥିଲା। ଆଉ ତାଙ୍କୁ ମୁଁ ଆପ୍ରିସିଏଟ ହେଇକିରି ଏଇ ଫ୍ୟାମିଲିରେ ଇଏ ଗୋଟେ ଆଉ ଗୋଟେ ତ୍ରିଲୋଚନପୁର, ଦିଟା ଫ୍ୟାମିଲି କଥା ତାଙ୍କୁ କହିଥିଲି। କହୁ କହୁ ସେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଟା ହୃଦଗମ କରିକିରି ସେ ଆଜି ଆସିଛନ୍ତି ଏବଂ ଆଜୀବନ ସେ କହିଛନ୍ତି ଯେ ଏ ପରିବାର ଦୁଇଟିକୁ ସେ ତାଙ୍କର ପୋଷ୍ୟ ପରିବାର ଭାବେ ଗ୍ରହଣ କରିଛନ୍ତି। ଏବଂ ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, କଟକ ସେବା ଫାଉଣ୍ଡେସନର ସେମିତି ଉନ୍ନତି ସେ କରିଯାଉଛନ୍ତି, ସେଟା ଗୋଟେ ଦ୍ରୁମରେ ପରିଣତ ହେଉ ଏବଂ ଦୀର୍ଘାୟୁ ହେଉ, ପପୁ ବାବୁଙ୍କ ଆୟୁଷ ଦୀର୍ଘାୟୁ ହେଉ। କଟକ ସେବା ଫାଉଣ୍ଡେସନର ଚେୟାରମ୍ୟାନ ପ୍ରତିଷ୍ଠାତା। ନାଇଁ, ଆକ୍ଚୁଆଲି ମୁଁ ଆର୍ଥିକ ସହାୟତା ପ୍ରଦାନ କରିନି, କିନ୍ତୁ ମୋ ପାଖରେ ଠିଆ ହେଇଥିବା ରଶ୍ମିତା ବାବୁ, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ବଡ ଭଉଣୀଟି ମତେ ଡାକିଲେ। ସେ ଦେଖିଲେ ଆମ କାର୍ଯ୍ୟ, ଆମେ କଣ କରୁ, ଲୋକଙ୍କ ପାଖରେ ଆମେ ପହଞ୍ଚୁ, ଗ୍ରାଉଣ୍ଡ ଲେଭେଲରେ ପହଞ୍ଚୁ। ସେ ସେଠି କିଛି ଅନୁଭବ କଲେ, ଯାହାକି ମୋ ଏପଟ ପାଖରେ ଠିଆ ହେଇଥିବା ସିଏ ବି ମୋର ଗୋଟେ ବଡ ଭଉଣୀ। ପରିବାର ଦେଖି ବହୁତ ଦୁଃଖ ଲାଗିଲା, ବହୁତ ଆଶ୍ୱାସନା ବି ମନ ଭିତରେ ଆସିଲା ଯେ ଏଭଳିଆ ଲୋକ ବି ଏଇ ପଞ୍ଚାୟତରେ ଅଛନ୍ତି। ତ ଭଗବାନ କଲେ ମତେ ଆଣି ତାଙ୍କ ପାଖରେ ପହଞ୍ଚିଲେ। ସାରା ଜୀବନ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି, ଆଜୀବନ ମୁଁ ବଞ୍ଚିତ ହେବା ଯାଏଁ ତାଙ୍କ ପରିବାରକୁ ମୁଁ ଆଡପ୍ଟ କଲି। ଆଡପ୍ଟ କଲି ମାନେ ମୁଁ ପୋଷ୍ୟପୁତ୍ର ଭାବେ ମୁଁ ତାଙ୍କୁ ଗ୍ରହଣ କଲି। ତାଙ୍କ ଦି ଝିଅ, ତାଙ୍କ ପୁଅ ଯୋଉମାନେ ବିକଳାଙ୍ଗ ଅଛି, ଆଜୀବନ ତାଙ୍କ ମେଡିସିନ ପତ୍ର, ଖାଇବା ପତ୍ର, ସେ କେମିତି ବଞ୍ଚିବେ, କେମିତି ଚଳିବେ, କେମିତି ଛୁଆମାନେ ପାଠ ପଢିବେ, ସାରା ଜୀବନ ମୁଁ ତାଙ୍କୁ ଗୋଟେ ବାପା ହିସାବରେ ତାଙ୍କ ପରିବାରକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲି। ସାରା ଜୀବନ ମୁଁ ତାଙ୍କ ଦୁଃଖ ସୁଖରେ ଠିଆ ହୋଇ ତାଙ୍କ କଥା ବୁଝିବି। ମୁଁ ଯେତେ ଦୂର ପାରୁଛି, ମୁଁ ଯୋଉଠି ଜାଣୁଛି ଯେ ପ୍ରାକ୍ଟିକାଲ, ମୁଁ ଯୋଉମାନେ ମତେ କୁହନ୍ତି, "ଭାଇ, କି ସାହାଯ୍ୟ କର", ମୁଁ ତା ପୂର୍ବରୁ ତାଙ୍କ ଫଟୋ ଭିଡିଓ କିଛି ମଗାଏ। ମତେ ଲାଗେ ଯେ ଆକ୍ଚୁଆଲି ଲୋକ ପାଖରେ ପହଞ୍ଚିନି, ଇଏ ନିଡି ପିପୁଲ, ଯାହା ପାଖରେ ପହଞ୍ଚିନି ଆକ୍ଚୁଆଲି ସହାୟତାର ପ୍ରାପ୍ତ, ସହାୟତା ଦେଲେ ତାଙ୍କୁ ଠିକ ହବ, ସେଇ ଜାଗାରେ ପହଞ୍ଚେ। ତ ଆମେ କଟକରୁ ବି ବହୁତ ପୋଷ୍ୟପୁତ୍ର ନେଇଛୁ, ଏଠି ଜଗତସିଂହପୁର ବି ନେଇଛୁ, ଏ କୁଜଙ୍ଗ ନେଇଛୁ, ଏରସମା ନେଇଛୁ, ଏ ପାରାଦୀପ ନେଇଛୁ, କଟକରେ ନେଇଛୁ। ତେଣୁ ସବୁଠି ନେଉଛୁ ଆମେ। ଆମେ ଚାହୁଁଛୁ ଯୋଉମାନେ ନିଡି ପିପୁଲ, ସେ ତାଙ୍କ ଘରେ ରୁହନ୍ତୁ, ଆମେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କ ସହାୟତା ହାତ ବଢେଇବୁ, ସେ ତାଙ୍କ ନିଜ ଘରେ ରହି ଟ୍ରିଟମେଣ୍ଟ ହୁଅନ୍ତୁ, ଖାଆନ୍ତୁ ପିଅନ୍ତୁ, ଟିକେ ସାରା ଜୀବନ ଶାନ୍ତିରେ ଟିକେ ରୁହନ୍ତୁ। ଫାଷ୍ଟ କୋଭିଡ ପୂର୍ବରୁ ଆମେ କିଛି ସାଙ୍ଗ ମିଶି ଆମେ ଗୋଟେ କଟକ ସେବା ଫାଉଣ୍ଡେସନ ନାଁ ଦେଇଛୁ। ଆଜି ବି ଡେଟ୍ ବି, ଆଜିକି ଦୀର୍ଘ 5 ବର୍ଷ ହେଇଗଲାଣି, ଆମେ ଏସସିବି ମେଡିକାଲରେ ପ୍ରତି ରବିବାର ଦିନ ସେଠି ଆମେ 2000 ଲୋକ ପାଇଁ ଖାଇବା ପିଇବା ଦଉଛୁ। ପ୍ରଥମେ ଚା ବିସ୍କୁଟ ଦଉଛୁ, ତାପରେ ଇଟିଲି ତରକାରୀ ଦଉଛୁ। ତ ସେବା ମନୋବୃତ୍ତି ନିଜ ରକ୍ତରେ ଅଛି, ନିଜ ଘରେ ଅଛୁ। ଆମ ଜେଜେ ବି ସମାଜସେବୀ ଥିଲେ, ବାପା ବି ଥିଲେ। ତେଣୁ ମତେ ବି ସେ ରକ୍ତରୁ ପ୍ରଭାବିତ ହେଲି, ମୁଁ ବି ଲୋକଙ୍କୁ ସେବା କରିବାକୁ ଇଚ୍ଛା ପ୍ରକୃତ କଲି। ତ ଆଜି ଡେଟ୍ ବି ମୋ ଫାଉଣ୍ଡେସନରେ ଏବେ ବୋଧେ 500 ଉପରୁ ମେମ୍ବର ଅଛନ୍ତି ଅଲ୍ ଓଭର ଓଡିଶାରେ। ଯୋଉଠି ପାଉଛୁ ଆମେ ଏଇଠି ପହଞ୍ଚୁ। ଏବେ ବି କେଉଁଝର ଯାଇଥିଲୁ, ଯୋଉ ବିର୍ସା ମୁଣ୍ଡା ଯୋଉ ମରି ଯାଇଥିଲେ, ତାଙ୍କ ଭଉଣୀ କିଛି ଶବ ନେଇ ଯାଇଥିଲେ, ସେଠି ବି ପହଞ୍ଚି ତାଙ୍କୁ ଆମେ ସହାୟତା ହାତ ବଢେଇଥିଲୁ। ତେଣୁ ଯିଏ ଯୋଉ ଡାକନ୍ତି ଆମେ ପହଞ୍ଚୁ, ଦେଖୁ ସେ ପରିବାରଟା କେମିତି। ଯଦି ନାଗିନା ପରିବାରଟା ନିଡି ପିପୁଲ ଅଛନ୍ତି, ତାହେଲେ ଆମେ ସହାୟତା ହାତ ବଢଉଛୁ। ତେବେ ବିପଦ ସମୟରେ ଦୁଇ ପରିବାର ସରକାରୀ ସହାୟତାରୁ ବଞ୍ଚିତ ଥିବାବେଳେ କଟକ ସେବା ଫାଉଣ୍ଡେସନ ପହଞ୍ଚି ପୋଷ୍ୟ ପରିବାର ଭାବେ ଗ୍ରହଣ କରିଥିବାରୁ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। Bureau report, NTV.